ଝୁମୁଛି ପାଲଲହଡ଼ା ଦେଖୁନ୍ ଯେପରି ପାଲଲହଡ଼ା ମାଲ୍ୟଗିରି ମହୋତ୍ସବ 5 ଦିନ ଧରି ଝୁମିବ। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଆଜି ଆମେ ଦ୍ୱିତୀୟ ସନ୍ଧ୍ୟାରେ ଅଛୁ ପାଲଲହଡ଼ା ଷ୍ଟାଡିୟମ ଠାରେ ଏବଂ ଦେଖୁଛନ୍ତି ଯେପରିକି ଦର୍ଶକ ମାନେ ମଧ୍ୟ ଝୁମୁଛନ୍ତି ଏବଂ ଏଠି ପର୍ଯ୍ୟଟକ ମାନେ ମଧ୍ୟ ଆସିଛନ୍ତି। ଆସନ୍ତୁ ସିଧାସଳଖ ଆମେ ବୁଝିବା ଯେଉଁମାନେ ଅଛନ୍ତି ଏଠି କିଛି ଯେଉଁମାନେ କି ବୁଲୁଛନ୍ତି ଏହି ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ସେ କ'ଣ କହୁଛନ୍ତି, ପ୍ରୋଗ୍ରାମ କିପରି ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ଆଜି ଆସିଛନ୍ତି ପ୍ରୋଗ୍ରାମକୁ ଅନୁଭବ କରୁଛନ୍ତି ଯାହାକି ପାଲଲହଡ଼ା ମାଲ୍ୟଗିରି ପାଲଲହଡ଼ା ପାଇଁ ଗୋଟେ ଗର୍ବ। ତ ଆପଣ କିପରି ଦେଖୁଛନ୍ତି କ'ଣ କହିବେ? ବି ଯୋଉଟା ପ୍ରୋଗ୍ରାମଟା ହଉଛି ବର୍ଷକୁ ଥରେ ହୁଏ, ଭଲ ହୁଏ। ଷ୍ଟାର ଆସନ୍ତି, ସେଲିବ୍ରିଟି ଆସନ୍ତି, ଦେଖିପାରୁଥିବେ କେତେ ଦର୍ଶକ ବନ୍ଧୁ ବି ଅଛନ୍ତି। ସେପଟେ ପଛପଟେ ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଭଲ ହଉଛି ପ୍ରୋଗ୍ରାମ, ବାସ୍ ଏମିତି ଏନ୍ଜୟ କର। ମୁଁ ପାଲଲହଡ଼ାରୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମ ପାଖରେ ଆଉ ମଧ୍ୟ ଅଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏହାକୁ କିପରି ଦେଖୁଛନ୍ତି? ଯେମିତି ପାଲଲହଡ଼ା ଆଜି ଝୁମୁଛି କହିଲେ କିଛି କମ୍ ହେବନି। ପାଲଲହଡ଼ା ପାଇଁ ଗୋଟେ ଗର୍ବ କଥା। ଆପଣ କ'ଣ କହିବେ? ମାନେ ସମସ୍ତେ ଆସିଛନ୍ତି, ଭଲ ଲାଗୁଛି। ଆଉ ମାଲ୍ୟଗିରି ମହୋତ୍ସବ ଆଉ ନିଶ୍ଚିତ ଭାବରେ ଯାହାକି ଭଲ ଲାଗୁଛି କିପରି ଅନୁଭବ କରୁଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ଆପଣ ମଧ୍ୟ ଅଛନ୍ତି ଏହାକୁ ଏହି ପ୍ରୋଗ୍ରାମକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଯାହାକି ରାତି 10ଟା ହେଲା, ଏହା ଏପର୍ଯ୍ୟନ୍ତ ମଧ୍ୟ ଆପଣ ଅପେକ୍ଷା କରି ଉପଭୋଗ କରୁଛନ୍ତି। ଆପଣ କ'ଣ କହିବେ? ଆମକୁ ତ ଭଲ ଲାଗୁଛି ମାଲ୍ୟଗିରି ମହୋତ୍ସବ। ଏହାକୁ ଆସିକି 3 ବର୍ଷ ହେଇଗଲାଣି ମହୋତ୍ସବ। ଦେଖିପାରୁଥିବେ ଆପଣ କେତେ ଲୋକ ଆସିଛନ୍ତି। ଭଲ ଲାଗୁଛି ପ୍ରୋଗ୍ରାମ ଗୁଡାକ। ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କିପରି ଲାଗୁଛି ଆପଣଙ୍କ ଭଉଣୀ, କିପରି ଲାଗୁଛି ଏଇ ମାଲ୍ୟଗିରି ମହୋତ୍ସବ ଆପଣ ଉପଭୋଗ କରୁଛନ୍ତି? କ'ଣ ଲାଗୁଛି ଆପଣ? ବହୁତ ସୁନ୍ଦର ଲାଗୁଛି। ମୁଁ ଅନୁଗୁଳରୁ ଆସିଛି, ଅନୁଗୁଳ ତାଳଚେରରୁ ଆସିଛି। ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ଭଲ ଲାଗୁଛି, ବହୁତ ଭିଡ଼, ବହୁତ ସୁନ୍ଦର ଲାଗୁଛି। ବହୁତ ଶୀତ ଟିକେ ଟିକେ ହଉଛି, ବଟ୍ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରେ ସେ କୋଉଠୁ ଆସିଥିଲେ ଏବଂ କିପରି ଏକ ଅନୁଭବ କରୁଛନ୍ତି। ଆପଣ କୋଉଠୁ ଆସିଥିଲେ, ଏସବୁ କିପରି ଅନୁଭବ କରୁଛନ୍ତି? ମୁଁ ପାଲଲହଡ଼ାରେ ରହୁଛି। ମୁଁ ମାଲ୍ୟଗିରି ମହୋତ୍ସବରେ ବୁଲିକି ମତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବହୁତ ଖୁସିରେ ଦେଖୁଛନ୍ତି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେପରିକି ମାଲ୍ୟଗିରି ମହୋତ୍ସବର ପ୍ରୋଗ୍ରାମ ଆଜି ହେଉଥିଲା ଦେଖୁଥିଲେ ଏବଂ ସମସ୍ତେ ବହୁତ ଧୁମଧାମରେ ଏହାକୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ରାତି 10ଟା ହେଇଗଲାଣି, ଏପର୍ଯ୍ୟନ୍ତ କେହି ଘରକୁ ଯାଉନାହାନ୍ତି। ହଜାର ହଜାର ଭିଡ଼ ଜମିଛି, ଯାହାକି ଏତେ ଲୋକଙ୍କ ସମାଗମରେ ମଧ୍ୟ ବହୁତ କିଛି ରହିଛି। ପାଲଲହଡ଼ାରୁ ବିଭୁ କମଣିଆ, ବଡ଼ ଖବର।